ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ସିଟି ବିଏଡ୍ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ବିଏଡ୍ ପିଲାଙ୍କ କିଛି ଡିସିସନ୍ ବର୍ତ୍ତମାନ ଆପଣଙ୍କର ହେଲାନି, ଆପଣଙ୍କର ଏକ୍ଜାମ୍ କରିଦିଆଗଲା, ଆପଣଙ୍କୁ ଏକ୍ଜାମ୍ କରିଦିଆଗଲା, କିନ୍ତୁ ସିଟି ପିଲା ପାଇଁ ବହୁତ ଅସୁବିଧା ହୋଇଥିଲା। କାହିଁକିନା ସେମାନେ 15 ଦିନ ଧରି ଏକ୍ଜାମ୍ ଦେବେ, ପାଖାପାଖି 13,500 ପାଖାପାଖି ପିଲା, ସେମାନେ ପଦାରେ ସିଟ୍ ଆସି ରହିବେ, କମ୍ୟୁନିକେସନ୍ ସୁବିଧା, ରହିବା ସୁବିଧା, ତାପରେ ବି ସମାଧାନ ହୋଇନି ଆଜ୍ଞା। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯାହା ଦାବି ରହିଥିଲା, ଆମେ ବର୍ତ୍ତମାନ ଯାହା ବିଏସ୍ସିର ଡିସିସନ୍ ଅଛି ମୁଁ ଆଗରୁ କହିସାରିଥିଲି, ଆଜିର ଡିସିସନ୍ ଯାହା ଆସିଛି ମୁଁ ଆପଣ ଆଗରୁ କହିସାରିଥିଲି, ଆଲୋଚନା କରିସାରିଥିଲି, ଏବଂ ବିଭାଗୀୟ ଯାହା ତାଙ୍କର ମତାମତ ରହିଛି ମୁଁ ଆଗରୁ ନେଇସାରିଥିଲି ଏବଂ ଆପଣଙ୍କୁ ଜଣାଇସାରିଥିଲି। ଆପଣ ଯଦି ସେ ଭିଡ଼ିଓ ଦେଖିଥିବେ ଯେ ଆପଣ ଜାଣିପାରିଥିବେ ଆଜିର ଯାହା ଡିସିସନ୍ ଆସିଛି, ଏବଂ ସେଦିନ ମୁଁ ଆପଣଙ୍କୁ ଯାହା କହିଥିଲି ତା ଦେହରେ ଆପଣଙ୍କର 99% ସାମଞ୍ଜସ୍ୟ ଅଛି, ଆମେ ଦେଖିନେବା ପ୍ରଥମେ। ଓକେ, ତ ଦେଖନ୍ତୁ, ପ୍ରଥମ କଥା କୁହାଯାଇଛି, ମୁଁ ସେଦିନ ଆପଣଙ୍କୁ କହିଥିଲି ବିଏସ୍ସି ଅଲରେଡ଼ି କୋଶ୍ଚିନ୍ ପ୍ରିଣ୍ଟ କରିସାରିଛି, ଏବଂ ପ୍ରିଣ୍ଟ ଯେହେତୁ କରିସାରିଛି ଆପଣଙ୍କର ଏକ୍ଜାମ୍ ବର୍ତ୍ତମାନ ଅନ୍ଲାଇନ୍ ମୋଡ଼୍ରେ କରିହେବ ନାହିଁ, ଏହା ହିଁ ହେଇଛି ଏକ୍ଜାମ୍। ଯେହେତୁ ସେମାନେ ପ୍ରିଣ୍ଟ କରିସାରିଛନ୍ତି କୋଶ୍ଚିନ୍, ସେଥିପାଇଁ ଆପଣଙ୍କ ଅନ୍ଲାଇନ୍ ମୋଡ଼୍ ଏକ୍ଜାମ୍ ରାଜି ହୋଇନାହାନ୍ତି, ଏବଂ ତାଙ୍କ ତରଫରୁ ଟ୍ୱିଟ୍ କରିକି ଜଣାଇ ଦିଆହେଇଛି। ଆପଣ ଦେଖିପାରୁଥିବେ ଡିଏଲ୍ଏଡ୍ ପରୀକ୍ଷା ପରିପ୍ରେକ୍ଷୀରେ ପରୀକ୍ଷା ସଂକ୍ରାନ୍ତରେ ପ୍ରେସ୍ ବିବୃତ୍ତି ଦିଆହେଇଛି ଆଇ ଆଣ୍ଡ ପି ଆର୍ ଡିପାର୍ଟମେଣ୍ଟ ଓଡ଼ିଶା ପକ୍ଷରୁ, ଆପଣ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଲେଟର୍ ଦେଖାଇଦେବି। ତ ଏଇଟା ବର୍ତ୍ତମାନ ଆଜି ସକାଳେ ବିଏସ୍ସି ପକ୍ଷରୁ ଦିଆଯାଇଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରାଯାଇଥିଲା। ପାଖାପାଖି ଆପଣଙ୍କର ଆଜି ପିଲାମାନେ ଷ୍ଟ୍ରାଇକ୍ ଯାଇଥିଲେ ମଧ୍ୟ, ତ ତା ଷ୍ଟ୍ରାଇକ୍ ପରେ ପରେ 12ଟାରୁ ଗୋଟେ ମଧ୍ୟରେ ଏହା ଯାଇଥିଲା ଆପଣଙ୍କର ସରକାର ବହୁ ଯାଇଥିଲା, ଏବଂ ଯାହା ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଡିସିସନ୍ ହୋଇଥିଲା, ଅନ୍ଲାଇନ୍ ତ ବର୍ତ୍ତମାନ ଏକ୍ଜାମ୍ କରିହେବନି, ଏବଂ ଚିଠି ହୋଇସାରିଲାଣି ସେଣ୍ଟର୍ମାନଙ୍କୁ, ଏବଂ କୋଶ୍ଚିନ୍ ବି ପ୍ରିଣ୍ଟ ହୋଇସାରିଲାଣି। ସେଥିପାଇଁ ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କୋଶ୍ଚିନ୍ ପ୍ୟାଟର୍ନ ବି କହିବି, କୋଶ୍ଚିନ୍ ପ୍ୟାଟର୍ନ ଆପଣ ବହୁତ ଚିନ୍ତିତ ଥିଲେ, ମୁଁ ଆପଣଙ୍କୁ କୋଶ୍ଚିନ୍ ପ୍ୟାଟର୍ନ ବି କହିବି। ଓକେ, ଦେଖନ୍ତୁ, ଚଳିତ ବର୍ଷର ଡିଏଲ୍ଏଡ଼୍ ପରୀକ୍ଷା ଯେଉଁମାନେ ଦେଉଛନ୍ତି ସେମାନେ ଦୂରରେ ରହିକି ପରୀକ୍ଷା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ମୁଁ ବି ସେତେବେଳେ ଆପଣଙ୍କୁ କହିଥିଲି, ମୋର ମତାମତ ଗୋଟେ ଦେଇଥିଲି ଯେ ପିଲାମାନେ ଯେଉଁଠି ଅଛନ୍ତି ତାଙ୍କ ଇଚ୍ଛା ଅନୁସାରେ ତାଙ୍କୁ ପରୀକ୍ଷା ଦେବାକୁ ସୁଯୋଗ ଦିଆଯାଉ। ଏ ମତାମତ କେବଳ ଆପଣଙ୍କ ପାଖରେ ନୁହେଁ, ଏ ମତାମତ ମୁଁ ସରକାରଙ୍କ ପାଖରେ ମଧ୍ୟ, ମନ୍ତ୍ରୀଙ୍କ ପାଖରେ ମଧ୍ୟ ଉପସ୍ଥାପନ କରିଥିଲି, ଏବଂ ସେ ହିଁ ହେଇଛି। ମୁଁ ବଢ଼େଇକି କେବେ ବି କହୁନି, ବାହାଦୁରୀ ମୁଁ କେବେ ବି ମାରୁନି, କେ କେ ଜିନିଷକୁ ଗ୍ରହଣ କରୁନାହାନ୍ତି, କିନ୍ତୁ ଆପଣ ଯଦି ପ୍ରିଭିୟସ୍ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆମେ ଷ୍ଟ୍ରାଇକ୍ କଥା ଆଲୋଚନା କରିଥିଲେ ଆପଣ ଦେଖିବେ, ତାହେଲେ ମୁଁ ସେଇ କଥା ସମାନ କଥା କହିଥିଲି, ଆଜି ସେ ହିଁ ହେଇଛି। ଆପଣ ଦେଖନ୍ତୁ, ତ ଆପଣଙ୍କର ଡାଇରେକ୍ଟରେ ସେମାନଙ୍କ ଘରଠୁ ଦୂର ସେମାନେ ରହିବା ବିଷୟରେ ଅସୁବିଧା ହେଉଛି। ଓକେ, କିଛି ପରୀକ୍ଷାର୍ଥୀ ଅନ୍ଲାଇନ୍ ପରୀକ୍ଷା ପରିଚାଳନା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି, ଏଠି ଦିଆ ହେଇଛି ସେହି କଥା, ଏବଂ ସେହି ପରିପ୍ରେକ୍ଷୀରେ ଆପଣଙ୍କର 5 କିଲୋମିଟର ଅବଧି ମଧ୍ୟରେ ପରୀକ୍ଷା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେଣୁ ଆପଣ ଦେଖନ୍ତୁ, ଆପଣଙ୍କର ଡାଏଟ୍ର 5 କିଲୋମିଟର ଅବଧି ମଧ୍ୟରେ ପରୀକ୍ଷା କରାଯିବ, ଏବଂ ଯେଉଁମାନେ ରହିବାକୁ ଚାହିଁବେ ଡାଏଟ୍ରେ ଏବଂ ଆପଣଙ୍କର ETI ଏବଂ DRC, ସେଠି ଆପଣଙ୍କର ଆକୋମଡେସନ୍ କରାଯିବ, ରହିବା ବ୍ୟବସ୍ଥା କରାଯିବ, ଏବଂ ଯେଉଁମାନେ ସେ ଆପଣଙ୍କର ସୁବିଧା ମାନେ ଅପସନ୍ ଲାଭ ଉଠାଇବାକୁ ନ ଚାହିଁବେ, ଅର୍ଥାତ୍ ରହିବାକୁ ନ ଚାହିଁବେ, କମ୍ୟୁନିକେସନ୍ର ଅସୁବିଧା ଦେଖାଇବେ, ଅର୍ଥାତ୍ ଆପଣ କମ୍ୟୁନିକେସନ୍ ଏତେ ବାଟରୁ ଆସିପାରିବେନି ଦେଖାଇବେ, ସେମାନେ ପାଠ ପଢ଼ୁଥିବା ଡାଏଟ୍ରେ ଏହି ଅପସନ୍ ପୂରଣ, ଆପଣ ଆସିବାକୁ ପଡ଼ିବ ଡାଏଟ୍। ଓକେ, ଫିଜିକାଲି ଡାଏଟ୍ ଆସିବାକୁ ହିଁ ପଡ଼ିବ ଗୋଟେ ଦିନ, ତ ଆସିକି ଆପଣଙ୍କର ମାନେ ଆକୋମଡେସନ୍ ସୁବିଧା ନାହିଁ ବା ଆପଣଙ୍କ କମ୍ୟୁନିକେସନ୍ ସୁବିଧା ନାହିଁ, ସେ ଅପସନ୍ ଆପଣ ଦେବେ, ଏବଂ ଆପଣ କେଉଁଠି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଆପଣ ଡିଷ୍ଟ୍ରିକ୍ଟ ଡାଏଟ୍ରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, DIET ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତ ଯେଉଁଠି ଆପଣ ଅପସନ୍ ଦେବେ ସେଠି ଡାଏଟ୍ ଥିବା ଦରକାର। ଏଇ ଅର୍ଥାତ୍ ଆପଣ କିଭଳି ଅପସନ୍ ମଗାଯିବ, ସପୋଜ୍ ଆପଣଙ୍କର ମୁଁ କଳାହାଣ୍ଡି ଅପସନ୍ ଦେଉଛି, କଳାହାଣ୍ଡିରେ ଏକ୍ଜାମ୍ ଦେବି, ତ ମୁଁ କଳାହାଣ୍ଡି ଡାଏଟ୍ ହିଁ ଅପସନ୍ ଦେବି, କଳାହାଣ୍ଡି ଡାଏଟ୍ର ପାଖାପାଖି ଯେଉଁ ସେଣ୍ଟର୍ ହେବ ମୋର ସେଠି ଅପସନ୍ ପଡ଼ିବ, ମୁଁ ସେଠି ଏକ୍ଜାମ୍ ଦେବି, ତ ଏହା ହିଁ ଆପଣଙ୍କର କରାଯାଇଛି, ଅର୍ଥାତ୍ ଆପଣଙ୍କର ଅନ୍ଲାଇନ୍ ଏକ୍ଜାମ୍ କରାଯିବ ନାହିଁ, ଏବଂ ଆବଶ୍ୟକ ହେଲେ ସେଡ୍ୟୁଲ୍କୁ ମଧ୍ୟ ସାମାନ୍ୟ ପରିବର୍ତ୍ତନ କରାଯିବ ବୋଲି ଏଠି କୁହାଯାଇଛି, ଆପଣ ଦେଖିପାରୁଛନ୍ତି। ତେବେ ଅଫ୍ଲାଇନ୍ରେ ପରୀକ୍ଷା କରାଯିବ ନିଶ୍ଚିନ୍ତ ଏଇଟା ହୋଇସାରିଛି, ଯାହାକି ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲୁ, ଏବେ ମଧ୍ୟ ସେୟା ହୋଇଛି, ଏବଂ ଏଇଟା ସେଇ ରିଗାର୍ଡ଼ିଂ ଟ୍ୱିଟ୍ ଅଛି। ତେବେ ଟ୍ୱିଟ୍ରେ ଆଉ କିଛି ଭିନ୍ନ ଜିନିଷ ଲେଖାଯାଇ ନାହିଁ, ଆପଣ ଟ୍ୱିଟ୍ ଯାଇ ଦେଖିପାରିବେ, ଟ୍ୱିଟର୍ରେ ଆପଣଙ୍କର ଆଇ ଆଣ୍ଡ ପି ଆର୍ ଡିପାର୍ଟମେଣ୍ଟ ରହିଛି ଟ୍ୱିଟ୍। ଓକେ, ତ ବର୍ତ୍ତମାନ ବିଏସ୍ସି ପକ୍ଷରୁ ବି ଚିଠି ହୋଇସାରିଛି, 12-10 ଚିଠି ହୋଇସାରିଛି ମୁଁ ଆପଣ ଦେଖାଉଛି, ଏବଂ ସେଇ କଥା କୁହାଯାଇଛି 5 କିଲୋମିଟର ଡିଷ୍ଟାନ୍ସ କରିବା ପାଇଁ, ଏଇଟା ସବୁ ପ୍ରିନ୍ସିପାଲ୍ ଡାଏଟ୍ ଏଇଟି DR ସମସ୍ତଙ୍କୁ କରାହୋଇଛି, ଏବଂ ପିଲାଙ୍କର ଆକୋମଡେସନ୍ ସୁବିଧା ପାଇଁ କରାହୋଇଛି, ଏବଂ ଏଠି କୁହାଯାଇଛି ଆପଣଙ୍କର 18-10-2020 ଭିତରେ ଓକେ ପିଲାଙ୍କର ଅପସନ୍ ଆପଣଙ୍କର ନେବେ ସେମାନେ, ଏବଂ ଅପସନ୍ ନେଇକି ବିଏସ୍ସି ଜଣାଇବେ, ଅର୍ଥାତ୍ ଆଜି ହେଲା 12, ଆପଣଙ୍କୁ ଆଉ 5-6 ଦିନ ସମୟ ରହିଗଲା, ଆପଣ କଣ୍ଟାକ୍ଟ କରନ୍ତୁ ନିଜ ଡାଏଟ୍ ସହିତ କିଭଳି ଆପଣ ଆସିପାରିବେ, ବା ନ ଆସିଲେ ବି ଆପଣଙ୍କର ଅପସନ୍ ସେମାନେ ମେଲ୍ରେ କି ଅନ୍ଲାଇନ୍
ଅନଲାଇନ୍ ମୋଡ଼୍ରେ କେମିତି ରିସିଭ୍ କରିବେ ତ ଆପଣ କଣ୍ଟାକ୍ଟ କରନ୍ତୁ। ତ ଆପଣ ଅପସନ୍ ନିଆଯିବ 18 ତାରିଖ ଭିତରେ ଏବଂ ଆପଣଙ୍କୁ ନିଜ ରୋଲ୍ ନମ୍ବର ଏଠି ଏବଂ କ୍ୟାଣ୍ଡିଡ଼େଟ୍ ରୋଲ୍ ନମ୍ବର ତାଙ୍କର ଏବଂ ତା ସହିତ ନିଜର କ୍ୟାଣ୍ଡିଡ଼େଟ୍ ନେମ୍ ଫାଦର୍ସ ନେମ୍ ଏବଂ ସେମାନେ କେଉଁଠି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କାହା ପାଖାପାଖି ତ ସେଇଟା ଆପଣ ଚୁଜ୍ କରିବେ। ଏବଂ ବର୍ତ୍ତମାନ ଆପଣଙ୍କୁ ଦେଖିବାର ସମୟ ହେଉଛି ଆପଣଙ୍କର ସିଲାବସ୍, ଆପଣ କେଉଁ ପ୍ୟାଟର୍ନ ଏକ୍ଜାମ୍ ହେବ, ଏକ୍ଜାମ୍ ପ୍ୟାଟର୍ନ ନିହାତି ଆମକୁ ଜାଣିବା ଦରକାର, ଚାଲନ୍ତୁ ଦେଖିନେବା। ତେବେ ଏଇଟା ଦେଖନ୍ତୁ, ଏଇଟା ରହିଛି ଆପଣ ଏକ୍ଜାମ୍ ପ୍ୟାଟର୍ନ, ମୁଁ ଆପଣଙ୍କୁ ଯେଉଁଭଳି କହିଥିଲି ସେଇଭଳି ପ୍ୟାଟର୍ନ ରହିଛି। ଅର୍ଥାତ୍ ଆପଣଙ୍କର ଯଦି ମୁଁ ଆପଣଙ୍କୁ FC2 କହିବି, ଫାଷ୍ଟ କଥା କହୁଛି FC2, ସବୁ ସେଇଭଳି ରହିଛି। ଆପଣଙ୍କର ଏଠି ନମ୍ବର ଅଫ୍ ୟୁନିଟ୍ ରହିଛି ଟେକ୍ସଟ ବୁକ୍ର 5 ସବୁରୁ କୋଶ୍ଚିନ୍ ଆସିବ। ଆପଣ କହିଥିଲେ କେଉଁ ୟୁନିଟ୍ ଛଡ଼ାଯିବ, କେଉଁ ୟୁନିଟ୍ ଛଡ଼ାଯିବ ନାହିଁ, ସେମିତି କିଛି ଅପସନ୍ ନାହିଁ, ସବୁଠୁ କୋଶ୍ଚିନ୍ ଆସିବ। ତେଣୁ ଆପଣଙ୍କୁ ଏଠି ଦେଖିବାର ଅଛି ଯେ ଯେଉଁ କୋଶ୍ଚିନ୍ ଆସିବ, ଆପଣଙ୍କୁ ଏଠି କୁହାଯାଇଛି ଯେଉଁ କୋଶ୍ଚିନ୍ ଆସିବ, ଏଠି ଆପଣଙ୍କର ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଆପଣଙ୍କର ଗୋଟେ ମାର୍କିଆ କୋଶ୍ଚିନ୍ ଆସିବ 20, ଆପଣଙ୍କର 4 ଆସିବ 5 ଏବଂ 8 ଆସିବ 8। ଏଇଭଳି ଭାବରେ ଆପଣ 80 କୋଶ୍ଚିନ୍ ଆସିବାର ଥିଲା। ଓକେ, ବର୍ତ୍ତମାନ ଆପଣଙ୍କୁ କ'ଣ କରାଯିବ ଦେଖନ୍ତୁ, 40 କୋଶ୍ଚିନ୍ରେ ଆପଣଙ୍କର 8 ଯେଉଁ କୋଶ୍ଚିନ୍ ତାକୁ ଟୋଟାଲ୍ କାଟି ଦିଆଗଲା। 5 କୋଶ୍ଚିନ୍ ଆପଣଙ୍କ କରାଯିବ, 5 କୋଶ୍ଚିନ୍ ଆପଣଙ୍କ ରହିବ 5, 5 ତଥା 25, 1 15, ଅର୍ଥାତ୍ ଆପଣଙ୍କର 40 ପରୀକ୍ଷା କରାଯିବ। ତ ସବୁଗୁଡ଼େ ସେଇଭଳି ଅଛି, ଆପଣ ଏଇଟା ସ୍କ୍ରିନ୍ସଟ୍ ନେଇପାରିବେ, ଏଇଟା BSC ର ସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି, ମୁଁ ଆପଣ ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ସେଇଭଳି PC6, FC4, FC5, PC1, PC1, PC ସବୁ ଯାକ ଆପଣ ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ଯେଉଁଟା ଆପଣଙ୍କର ମାନେ ପ୍ରାୟ ସବୁ କୋଶ୍ଚିନ୍ ଆପଣଙ୍କର ଗୋଟେ 1 15 ଏବଂ ଆପଣଙ୍କର 5 କୋଶ୍ଚିନ୍ ଆସିବ। ଓକେ, ଆଉ କେତୋଟି ଆପଣଙ୍କର ରହିଛି, 1 ଆପଣଙ୍କର ଆସୁଛି 10 ଏବଂ 3 ଆସୁଛି 10, ଆପଣ ଏଭଳି ବି ଏକ୍ଜାମ୍ ଦେବେ। ଓକେ, ତେଣୁ ଏକ୍ଜାମ୍ ପାଟର୍ନ ଆପଣଙ୍କର ଏଇଭଳି ରହିବ, ଏକ୍ଜାମ୍ ଏଭଳି କଣ୍ଡକ୍ଟ କରାଯିବ ଏବଂ ସିଟି ଏକ୍ଜାମ୍ ରିଗାର୍ଡିଂ ଯାହା ଯାହା ତଥ୍ୟ ଦେବାର ଥିଲା ମୁଁ ଆପଣଙ୍କୁ ଦେଇସାରିଛି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନ୍ଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନେକ୍ସଟ ଭିଡ଼ିଓରେ ଦେଇ ଦିଅନ୍ତୁ।